एमिति प्रतिदिन राशिफल देखिबा पाई आम चैनल को सब्सक्राइब करंतु एवं पाखरे आसिथिबा बेल आइकन को प्रेस करंतु। त प्रथमे जानिनेबा आजिर तिथि नक्षत्र कौन कहुछि। आज हेउछि 17 मई 2019 शुक्रवार, वैशाख मास शुक्लपक्ष वृष तीन दिन। ता सहित आज आपणकर सूर्य उदय जोटा कि 5:13 एवं सूर्य अस्त 6:11 तापरे आज आपणकर शुभ बेला हेउछि दिन 6:50 रु आरंभ होई 8:26 पर्यंत रहुछि। एही समय रे आपण माने किसी भी शुभ कार्य करि पारिबे। तापरे शुक्रवार रे आज हेउछि बिछा धनु एवं मीन राशि रो घात बार एवं ताहा सहित बिरी एवं बैगण भक्षण निषेध। तापरे आपण माने जानिछंती राशि चक्र रे 12 राशि अछि आउ एही 12 राशि रु केउ राशि रे कोन सब दर्शउछि आज आपणकर भाग्य कोन कहिबो आमे देखिनेबा एही वीडियो रे। मेष राशि ठारु आरंभ करी मीन राशि पर्यंत 12 राशि रे कोन सब दर्शउछि। त प्रथमे जानिबा मेष राशि रो व्यक्ति विशेष मानक पई आज दिनटी किपरि रहिबो। परिवार रे मनमालिन्य ओ आर्थिक संकट दूरेई जीव। व्यवसाय संबंधित समस्त जरूरी कार्य ओ आवश्यक अर्थ आदान प्रदान सुचारू रूपे हेब। प्रवास यात्रा रे लाभवान हेबे। जागा जमी उच्चस्तरीय वाहन आदि क्रय करिबे। पुरातन रोगर उपशम मिलिबो। पारिवारिक क्षेत्र रे श्रांति श्रृंखला देखा देबो। वाद विवाद परीक्षा प्रतियोगिता माली मोकदमा ओ साक्षात्कार रे सफल हेबे। उच्च अधिकारी ओ सहकर्मी माने कर्म क्षेत्र रे सहयोग करिबे। महिला माने आशा करथिबा खबर पाई खुशी होइजिबे। आपणक पाई आज प्रतिकार हेउछि मुह मिठा करी घरु बाहरंतु। एबे जानिबा वृष राशि रो व्यक्ति विशेष मानक पाई आज दिनटी किपरि रहिबो। व्यवसाय रे प्रतिद्वंदिता सत्ते लाभ सुनिश्चित हेबो। कर्म क्षेत्र रे नानाविध सुजोग ओ शुभफल प्राप्ति हेबो। राजनैतिक क्षेत्र रे विपद संकुल देखा देबो। बंधुंक डाकरा पाई यात्रा करिबाकु बाध्य हेबे किंतु यात्रा रे सफलता लाभ हेबो। दाम्पत्य जीवन आनंदमय हेबो। बंधुंक शुभ कर्म रे मध्य जोग देबाकु बाध्य हेबे। महिला मानकर बहु गुरुत्वपूर्ण समस्यार समाधान होइ जिवो। वाद विवाद परीक्षा प्रतियोगिता माली मोकदमा ओ साक्षात्कार रे सफल हेबे। आपणक पाई आज प्रतिकार हेउछि मादक द्रव्य ठारु दूरेइ रहंतु। एबे जानिबा मिथुन राशिर व्यक्ति विशेष मानक पाई आज दिनटी किपरि रहिबो। बंधुंक शुभ कर्म रे जोग देबाकु पड़ि पारे। परिवहन वाणिज्य क्षेत्र रे सुफल प्राप्ति हेबो ओ दूर यात्रार सुजोग पाइबे। महिला माने नूतन बंधुंक पाई खुशी हेबे। विद्या क्षेत्र रे आत्मविश्वास वृद्धि पाइबो ओ प्रशंसा पाइबे। राजनैतिक क्षेत्र रे प्रशंसित हेबे। व्यवसाय क्षेत्र रे प्रसार प्रचार करी सामान्य लाभ पाइबे। उच्च पदस्थ व्यक्तिंक सह मनमालिन्य घटिपारे। राजनैतिक क्षेत्र रे पुरुणा समस्या समाधान करी विजय हेबे। पारिवारिक क्षेत्र रे साधारण चलनी अटुत रहिब। आपणक पाई आज प्रतिकार हेउछि मादक द्रव्य ठारु दूरेइ रहंतु। एबे जानिबा कर्कट राशिर व्यक्ति विशेष मानक पाई आज दिनटी किपरि रहिब। बासगृह ओ जानवाहन नै केते समस्यार समाधान हेब। पारिवारिक संपर्क रे उन्नति घटिब। स्वास्थ्य दिगरु मध्यम फल प्राप्ति हेब। भातृ विवाद दूर हेब। आर्थिक दिगरु बेस अनुकूल थिबारु किछि नूतन पदार्थ संग्रह बा बैंक बैलेंस वृद्धि पाइब। महिला माने लक्ष्य हासिल करिबारे समर्थ हेबे। दाम्पत्य सुखरे मधुरता आसिब ओ प्रेमिक प्रेमिका मानकर प्रेम सम्बन्धरे अधिक घनिष्ठता हेब। शिक्षक प्रशिक्षक अभिनेता नेता माने लाभवान हेबे। छात्र छात्री माने शिक्षा को उचित मने करी पाठपढ़ मनोयोग देबे। आपणक पाई आज प्रतिकार हेउछि संढकु खाइबाकु दियंतु। एबे जानिबा सिंह राशिर व्यक्ति विशेष मानक पाई आज दिनटी किपरि रहिब। बंधुंक सहयोगरे
କେତେକ ସମସ୍ୟାର ସମାଧାନ ହେବ। ବାଦବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଯଶ ମିଳିବ। ସାମାଜିକ ପତିଆରା ଅମଳିନ ରହିବ। ଆୟ ଉପାର୍ଜନ ବୃଦ୍ଧି ହେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ହେବ। ଦୂରଯାତ୍ରାରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେ କରି ପାଠପଢ଼ାରେ ମନୋଯୋଗ ଦେବେ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂରଯାତ୍ରାରେ ସଫଳ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ପାଇବେ। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଦୂରଯାତ୍ରାର ସୁଯୋଗ ପାଇବେ। ଆୟ ଉପାର୍ଜନରେ ବାଧା ନାହିଁ। ପ୍ରମୋସନ ସୂଚନା ପାଇ ଖୁସି ହେବେ। ବାଦବିବାଦ, ପରୀକ୍ଷା ପ୍ରତିଯୋଗିତା, ସାକ୍ଷାତକାରରେ ସଫଳ ହେବେ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ସେୟାର ବଜାରରେ ମୁନାଫା ମିଳିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। କାର୍ଯ୍ୟକ୍ଷେତ୍ରରେ ସୁଖଶାନ୍ତି ବୃଦ୍ଧି ହେବ। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ପାଇବେ। ସାମାଜିକ କାର୍ଯ୍ୟରେ ସଫଳତା ଓ ମାନ ସମ୍ମାନ ବୃଦ୍ଧି ହେବ। ଯାତ୍ରାରେ ଭୋଗବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ କଟିବ। ବିଦ୍ୟା କ୍ଷେତ୍ରରେ ଶୁଭଯୋଗ ଓ ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ। ଖାଦ୍ୟପେୟ ପ୍ରତି ସଜାଗ ନ ରହିଲେ ସ୍ୱାସ୍ଥ୍ୟହାନି ହେବ। ମହିଳାମାନେ ପିଲାଙ୍କ ସହ ଖୁସି ଗପ କରିବାରେ ମଉକା ଜୁଟିବ। ତୀର୍ଥାଟନ କରି ଯାତ୍ରା କାଳରେ ଯନ୍ତ୍ରଣା ଭୋଗିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖଣ୍ଡେ ଚାଲିବା ଆବଶ୍ୟକ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଏବେ ଜାଣିବା ବିଚାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରର ମାମଲା, ଘରୋଇ ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ହାତ ପାଇ ପଦୋନ୍ନତି ପାଇବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଶିକ୍ଷକ, ଅଭିନେତା, ନେତା ଏବଂ ଡାକ୍ତରମାନେ ସାମାନ୍ୟ ଲାଭବାନ ହେବେ। ବାଦବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ଅବସାନ ଘଟିବ। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ନିବେଶ ପାଇଁ ସମୟ ଉପଯୁକ୍ତ ଅଟେ। ଅଫିସରେ କରିଥିବା କାମର ଶୁଭ ସୂଚନା ପାଇବାକୁ ପାଇବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବେ ଓ ସଫଳତା ମିଳିବ। ଭ୍ରମଣ, ପ୍ରଶାସନ, ପ୍ରକାଶନ, ସଂଗଠନ ଏବଂ ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇବେ। ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଆସିବ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେ କରି ପାଠପଢ଼ାରେ ମନ ଦେବେ। ଉଚ୍ଚ ପଦସ୍ଥ କର୍ମକର୍ତ୍ତାମାନଙ୍କର କର୍ମ ଉପରେ ନଜର ପଡ଼ିପାରେ। କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ରାଜନୈତିକ କ୍ଷେତ୍ରରେ ଧୈର୍ଯ୍ୟ ସହନଶୀଳତା ଯୋଗେ ଯଶ ମିଳିବ ଓ ସାମାଜିକ ପତିଆରା ଅମଳିନ ରହିବ। ଯେକୌଣସି ଯନ୍ତ୍ରଚାଳନା, ଯାନବାହନ ଓ ଜଙ୍ଗଲ ବିପଦ ସଂକୁଳ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ଲାଭବାନ ହୋଇପାରନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରିବେ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିବ ଓ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଧାତୁ ଦ୍ରବ୍ୟ, ଔଷଧ, କ୍ଷୀର, ଜଳଜାତ ଦ୍ରବ୍ୟ, ଖାଇବା ତେଲ, କାଚ ଦ୍ରବ୍ୟ, ଅତର, ସେଣ୍ଟ, ଷ୍ଟେସନାରୀ, ଥଣ୍ଡା ପାନୀୟ, ରେଡିମେଡ୍ କପଡ଼ା, ଶାଢ଼ୀ, ଲୁଗା, ସୌକିନ ଦ୍ରବ୍ୟ ବ୍ୟବସାୟରେ
ଲାଭବାନ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଶିକ୍ଷକ ଓ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ଘଟିବ ଓ ବନ୍ଧୁତ୍ୱ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଦୂରଯାତ୍ରା କରିବାକୁ ପଡ଼ିବ। ଶିଳ୍ପ ବାଣିଜ୍ୟ ଓ ବ୍ୟବସାୟରେ ନିଜର ଯୋଜନା ମୁତାବକ କାମ କରିବେ। କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ସବୁକିଛି ସୁନ୍ଦର ହିଁ ସୁନ୍ଦର ଦେଖାଦେବ। ବାଦବିବାଦ ପରୀକ୍ଷା ପ୍ରତିଯୋଗିତା ଓ ମାଲି ମକଦ୍ଦମାର ଅବସାନ ଘଟିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ମାନସିକ ଶାନ୍ତି ମିଳିବ, ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି ତାହେଲେ ଆଗେଇ ନେବା ଉଚିତ। ନୂତନ ଦ୍ରବ୍ୟ କ୍ରୟ କରିବେ। ମହିଳାମାନେ ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପାଇବେ। ଶତ୍ରୁମାନେ ଦୂରେଇ ଯିବେ। କମିଶନ କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ଅଛି। ସରକାରୀ କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।